ବେଳେବେଳେ ଘର ଖୁବ୍ ମନେ ପଡ଼େ, ଖାସ୍ କରି ପୂଜା ପର୍ବ ଦିନରେ। ଓଡ଼ିଶାରେ ଚିହ୍ନା ଚିହ୍ନା ଲାଗୁଥିବା ସବୁ ସ୍ୱର, ସବୁ ଚେହେରା ଏଠି ଅଚିହ୍ନା ଲାଗୁଛି। ଘର ପାଖରେ ସାପ୍ତାହିକ ହାଟ ତ ପଡ଼ିଛି, ହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ମୋ ଓଡ଼ିଶା ବଜାରରେ ମିଳୁଥିବା ଡଙ୍ଗା ଏଠି ମିଳୁନି। ଦିବା ସ୍ୱପ୍ନ ସେସବୁ। କାର୍ତ୍ତିକ ପୂର୍ଣ୍ଣିମାର ସକାଳ ଏକ ସାଧାରଣ ଦିନର ଆରମ୍ଭ ଭଳି ହୋଇଥାଏ। ହେଲେ ସେ କାର୍ଯ୍ୟାଳୟରୁ ଫେରିବା ପରେ ଭିନ୍ନ ଭିନ୍ନ ଖାଦ୍ୟ ଦେଖି ଖୁସି ହେଇଯିବେ ଭାବି ସେ ପ୍ରୟାସରେ ବିଶେଷ କିଛି ତ ନୁହେଁ, ହେଲେ ଛୋଟ ବଡ଼ ପ୍ରଚେଷ୍ଟା କରିଥିଲି। ସାଧାରଣ ଦିନର ଅସାଧାରଣ ଅନ୍ତ ହେବ ବୋଲି ମୋ ଭାବନା ରାଜ୍ୟର ବାହାରେ ଥିଲା। ପରିବାର ସଦୃଶ ବନ୍ଧୁ ମରିଯାଇଥିବା ମନକୁ ହଠାତ୍ ଜୀବନ୍ତ କରାଇଲେ ତାଙ୍କ ହାତ ତିଆରି ଡଙ୍ଗା ଦେଖେଇ। ରୀତିନୀତିରେ ତ ନୁହେଁ, ହେଲେ ଓଡ଼ିଆ ପ୍ରାଣ ଓ ଆତ୍ମାକୁ ଶାନ୍ତ କରିବାକୁ ଯାଇ ଆମେ ମଧ୍ୟ ଡଙ୍ଗା ଭସାଇଥିଲୁ। ତା ସହ ସମୁଦ୍ର ତଟରେ ଦୀପାବଳିର ବକେୟା ରଖିଥିବା ବାଣ ମଧ୍ୟ ଫୁଟାଇଥିଲୁ। ଦୁଃଖପୂର୍ଣ୍ଣ ଦିନକୁ ସୁଖଦ ଅନ୍ତ ଦେଇଥିଲୁ। ଏଥର ପୁଣି ଭଗବାନ ପ୍ରମାଣ ଦେଇଥିଲେ, ସେ ଅତ୍ର ତତ୍ର ସର୍ବତ୍ର।